ଆଜ୍ଞା, ଏ ଚାରି ଜଣ ବ୍ୟକ୍ତି ହେଉଛନ୍ତି ଭଦ୍ର ମଧୁଆ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଗୋଟେ ଭାଇ କାମ କର, ଏକ ଦୁଇ ତିନି ଚାରି ଗୋଟେ କାମ କର, ତମେ ପଛ ବସ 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 ଭାଇ। ଏଇ ଶଳେ ତ ମଦ ପିଇଛନ୍ତି, ଶଳଙ୍କୁ ଏଇଠି ଉଲ୍ଲେଖି ଏଇଠି ଛାଡ଼ିଦେ, ଶଳେ ଯେ ବୁଦ୍ଧି ଶିଖି। ଭାଇ ଭାଇ ଆସିଗଲା, ଉଲ୍ଲା ଉଲ୍ଲା ଆସିଗଲା, ଗାଡି ଚଲା ଏକ ନମ୍ବର। ଓକେ ଭାଇ ଚାଲ ଭାଇ, ଆଇ ଲଭ ଶଳା ଜାଣିଦେଲା ନା କଣ ମତେ ବାଡ଼େଇ ପକେଇଲା। ଆଚ୍ଛା କାହିଁ ଭାଇ ମାଇଲ ମତେ? ଆମେ ଏତେ ଜୋରରେ କଣ ଗାଡି ଚଲଉଛୁ? ଆମେ ସାଂସାରିକ ପ୍ରାଣୀ, ଆମର ଘର ସଂସାର ଗୋଟେ ଅଛି ନା ନାହିଁ? ଏତେ ଜୋରରେ ଚଲେଇଲେ ସାର୍ ଆମେ ଜୀବନ କଥା କେତେବେଳେ କ'ଣ ହବ? ମୁଁ ତ ଭାବିଲି ସାର୍ ଜାଣି ଦେଇଥିଲା ଆଉ।